ବର୍ତ୍ତମାନ ସରକାର କରିଦେଇଛି ମଧ୍ୟାହ୍ନ ଭୋଜନରେ ସବୁ ପିଲା ଅଣ୍ଡା ଖାଇବେ। ତେଣୁ ବର୍ତ୍ତମାନ ପ୍ରାୟ ଗୋଟା ସ୍କୁଲରେ ବର୍ତ୍ତମାନ ମାଷ୍ଟରମାନେ ରଖିବେ ଯେତିକିଟା ପିଲା ସେତିକିଟା କୁକୁଡ଼ା, ନ ରଖିଲେ ଅଣ୍ଡା ଦେଇ ହେବନି ତାଙ୍କୁ, ପିଲାମାନେ ଖାଇପାରିବେନି। ଅଣ୍ଡା ଦେବ, ତୋର ତ କିଛି କାମ ନାହିଁ, ଖାଲି ବୁଲୁଛୁ ଏବାଡ଼ି ସେବାଡ଼ି ହେଇକି ଉଡୁଛୁ, କିଛି କାମ ନାହିଁ। କଣ ପାଇଁ ସେପଟେ ଯାଇଥିଲୁ? ଗଞ୍ଜା ପଶିଗଲା ଭାଡ଼ିରେ, ପେଣ୍ଠି ଜଗେଇଛି ହାଡ଼ିରେ। କଣ ମୁଁ ଚାରିଆଡ଼େ ବୁଲିଛି, ଖାଲି ବୁଲିକିରି ଆ ଶାଗ କିଆରୀ, ତା ମୁଗ କିଆରୀ, କା ପିରାରେ ବସିକିରି ବୋବେଲାଣି, ଏଗୁଡା ସବୁ କଣ? ତୁ ଗୋଟେ ବାର ଆଡ଼େ କଣ ବୁଲୁଛୁ? ମୋ ପାଖରେ ରହୁନୁ, ବର୍ତ୍ତମାନ ମୁଁ ମାସକୁ 44 ଟଙ୍କା ଖାଉନା ଦେବି। 44 ଟଙ୍କାଟା? ହଁ, ମାସକୁ ତ 30 ଦିନ ନହେଲେ 31 ଦିନ, 44 ଟଙ୍କା ନା? ମୁଁ ଆଉ 4 ଦିନ ମାନେ 14 ଅଣ୍ଡା ଏକ୍ସଟ୍ରା ଦେବି, ଏଇଥିପାଇଁ ଯେ ଡବଲ ଅଣ୍ଡା ଦେବି, କାରଣ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଭେଟଉନି। ତାପରେ ଆନ୍ଧ୍ର ଅଣ୍ଡା ବତକ ଅଣ୍ଡା ଖାଇଲେ ପିଲାଙ୍କ କାଶ ଥରଦି ହେଇଯାଉଛି। ସରକାର ଚାହୁଁଛନ୍ତି ପିଲା ଅଣ୍ଡା ଖାଆନ୍ତୁ, ଡାଲି ଖାଆନ୍ତୁ, ମଧ୍ୟାହ୍ନ ଭୋଜନରେ ସବୁ ଖାଆନ୍ତୁ, ପଢ଼ନ୍ତୁ ବଢ଼ନ୍ତୁ। ତେଣୁ ସେଥିପାଇଁ କୁକୁଡ଼ା ମାନଙ୍କର ଅନେକ ଦାୟିତ୍ୱ ରହିଛି। ସରକାର ଶିକ୍ଷକଙ୍କୁ ଯେତିକି ଦାୟିତ୍ୱ ଦେଇଛି, କୁକୁଡ଼ାକୁ ବି ତା ଡବଲ ଦାୟିତ୍ୱ ଦେଇଛି, ବିଶେଷ କରି ପେଣ୍ଠି କୁକୁଡ଼ାକୁ। ଅଣ୍ଡା ଯୋଗେଇଲେ ପିଲା ଖାଇବେ, ଆଉ କେତେ ପିଲା ସୋୟାବିନ ବଡ଼ି ଡାଲି ଏଗୁଡ଼ା ସବୁ କ'ଣ ଖାଇପାରିବେ? ଅଣ୍ଡା ଟିକେ ଆଣିସାରିଲେ ପିଲା ତା ସାଙ୍ଗରେ ଗୋଳେଇକି ଚକୁଡ଼ିଆ କରିକି ଖାପ ଖାପ କରି ଖାଇଯିବେ, ଖାପ ଖାପ କରି ଖାଇଯିବେ। ଆରେ ମଣିଷ ଗୋଟେ ଛୁଆ ଦେଇସାରିଲା ପରେ ତାକୁ କ'ଣ କରୁଛନ୍ତି? ଅପରେସନ କରିଦେଉଛନ୍ତି? ନା ନା ନା, କେମିତି ଆମର ଛୁଆ ନ ହଉ, ହଁ ପରା ତାଙ୍କ ଚେହେରା ଖରାପ ହେଇଯିବ, ଅପରେସନ କରିଦେଉଛନ୍ତି। 34ଟା, 33ଟା, 32ଟା ଏମିତି ଅଣ୍ଡା ଦବୁ, ତାହେଲେ ତୋ ଶରୀର କ'ଣ ରହିବ? ନା ନା, ମୁଁ ସରକାରୀ ଡ୍ୟୁଟି କରୁଛି, ମୁଁ ସରକାରୀ ଚାକିରି କରିନି କିନ୍ତୁ ସରକାରୀ ଡ୍ୟୁଟି କରୁଛି। ବର୍ତ୍ତମାନ ଯୋଉ ସ୍କିମ୍ ବାହାରିଲାଇଁ, ଦେଖିବୁ ଆଗକୁ ଆମକୁ ସବୁ ଦରମା ଦେଇକି ପୋଷ୍ଟିଂ କରିବେ ସ୍କୁଲରେ, ମାନେ ଆମକୁ ସ୍କୁଲରେ ରଖିଦେବେ, ରଖିବେନି ଭାଡ଼ି ଭାଡ଼ି କରି ରଖିବେ ଭାଡ଼ି? କ'ଣ ସେ ଛାଡ଼ିଦେଲେ ମଧ୍ୟାହ୍ନ ଭୋଜନ ମାନେ ଅଣ୍ଡା ଦେଇ ଚାଲିଲୁ ଆଉ କ'ଣ? ରୋଷେଇ ଘରେ ଡାଇରେକ୍ଟ ଆସିକି ଅଣ୍ଡା ଦେଲୁ, ପିଲା ତାକୁ ନେଇକି ଖାଇବୁ ରୋଷେଇ ଘରେ, ଆଉ ସ୍କୁଲ ଫୁଟୁଥିବ ଡର ଡର ହେଇକି ହେଇଠି ପଚାଉକିନି ଡାକିଦେବୁ, ସେଇ ଡାକିଦେଲେ କେତେ ସିଝିଲା? ଆଉ ବର୍ତ୍ତମାନ ସ୍କୁଲରେ ଯେତିକି ପ୍ରକାର ପ୍ରୋଜେକ୍ଟ ବାହାରିଲାଇ, 10ଟା କୁକୁଡ଼ା ଖାଲି ଦରକାର, ପୋକ ଜୋକ ବାଛିକିରି ଖାଇବେ, କାରଣ ପୋକ ଜୋକ ନ ଖାଇଲା ବେଳକୁ ସେଗୁଡ଼ା ସବୁ ଡାଲିରେ ପଡ଼ିଯାଉଛନ୍ତି। ନ୍ୟୁଜ୍ ବାଲା ତ ଜଗିଛନ୍ତି, ଆକୁ ଡାଲିରୁ ବାହାରିଛି ପୋକ, ପିଲା ଖାଇକିରି ହଉଛନ୍ତି ସୁକ ସୁକ, ଏଭଳିଆ ଚାଲିବ ଖାଇବା ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଜନା କରିଛି, ପ୍ରତି ସ୍କୁଲରେ ଯେତୋଟି ପିଲା ସେତୋଟି କୁକୁଡ଼ା ରହିବେ, ଆଉ ପ୍ରତି 10ଟା କୁକୁଡ଼ାରେ ତୋଳିବା ଗୋଟେ ଗଞ୍ଜା ରହିବେ, ତାହେଲେ ଅଣ୍ଡାକୁ ଅଣ୍ଡା ଦେବେ। ତାପରେ ପୋକ ଜୋକ ଯାହା ପଡ଼ୁଛନ୍ତି ଚାଉଳରେ, ଯୋଉ ପୋକ ଅଛନ୍ତି, ଆମେ ଖୁଣ୍ଟିକିରି ଖାଇଦେଲୁ, ଖାଲି ଚାଉଳ ଦେଇଦେଲୁ, ସେ ଭାତ କଲେ। ବର୍ତ୍ତମାନ କୁକୁଡ଼ା, ଦେଶୀ କୁକୁଡ଼ା ରେଟ୍ କେତେ ଜାଣିଛୁ ତ? କେତେ? କିଛି ତୁ ଜାଣୁନୁ, ତତେ କହୁଛନ୍ତି ନେଇକିରି ସିଧା ପୋଡ଼ିକିରି ଟଙ୍ଗେଇ ଦେବେ ତାର ଦେହରେ। ମତେ ଦିନେ କଣ କରୁଛନ୍ତି କହିଲ? ମତେ ଦିନ ମୁଁ ଗୋଟେ ମୋ ଭଳିଆ ଗୋଟେ ଲୋକଟାକୁ ଦେଖିଲି, ମାନେ ଲୋକମାନେ ମୋରି ଭଳିଆ ଜନ୍ତୁ, ଗୋଟେ ଗଞ୍ଜା ଗଞ୍ଜାଟାକୁ, ତାକୁ କଣ କରୁଛନ୍ତି? ଲୋମି ଦେଇଛି, ଲୋମି ଦେଇକି ତାକୁ ଗରମ ପାଣିରେ ବୁଡ଼େଇ ଦେଇଛି, ତାପରେ ତାକୁ ପୋଡ଼ି ଦେଇଛି, ପୋଡ଼ି ଗୋଟେ ଜିଆରେ ଓହଳେଇ ଦେଇଛି, ଜିଆରେ ଓହଳାଇଛି। ସେଟା ହଉଛି ତନ୍ଦୁରୀ ଚିକେନ, ମାନେ କୁକୁଡ଼ା ଉପରେ ଅନେକ ଆଇଟମ୍, ଚିଲି ଚିକେନ, ତନ୍ଦୁରୀ ଚିକେନ, କୁକୁଡ଼ା ଝୋଳ, ଗଞ୍ଜା ଝୋଳ, ଗରମ ଭାତ, ଯିଏ ଖାଇଛି ସେ ଜାଣିଛି ମଜାଟା କଣ। ଦି ପିସ୍ରେ ବାଲ୍ଟିଏ ଝୋଳ ଆଳୁ ଆପୁଡ଼ି ଖାଇବ। ଆଉ ମୁଁ ବି ସେଇଭଳିଆ ବର୍ତ୍ତମାନ ମୁଁ ଭାବୁଛି, ଆଉ କିଛି ଦିନ ପରେ ଯଦି ସ୍କୁଲରେ ମୁଁ ଚାକିରି ନ କରିବି, ମୋତେ କିଏ ନେଇକି ଝୋଳ କରିଦେବ? ତେଣୁ ବର୍ତ୍ତମାନ ଆମ ଜୀବନ ହେଉଛି ମଣିଷଙ୍କ ପେଟକୁ ଯିବା, ବର୍ତ୍ତମାନ ଚାହେଲେ ଚୁପକିନ ଯାଇକିରି ଆମେ ତା ପୂର୍ବରୁ ସରକାରୀ ଡ୍ୟୁଟି କରିବା, ସ୍କୁଲରେ ଯାଇକି ଚୁପଚାପ ରହିଯିବା। ବଢିଆ କଥା, ଯିବୁ ନା ନାହିଁ? ହଁ ଯିବି, ଚାଲ ଚାଲ। ଶୁଣିଲେ ତ ଦର୍ଶକ ବନ୍ଧୁ, ଏମାନେ କୁକୁଡ଼ା, କୁକୁଡ଼ାଙ୍କ କଥା ହେଉଛି ଏଇଆ। ଆପଣ ଚିନ୍ତା କରନ୍ତୁ, ପରିବା ରେଟ୍ ଯୋଉଭଳିଆ ବଢ଼ିଛି, ଆମେ ସମସ୍ତେ ବର୍ତ୍ତମାନ କୁକୁଡ଼ା ଉପରେ ନିର୍ଭରଶୀଳ, କାରଣ କିଛି ନହେଲେ ଗୋଟେ ଅଣ୍ଡା ଆଣିଲେ ତାକୁ ଯଦି ଆମେ ଆମ୍ଲେଟ୍ କରିଦେବା, ଟିକେ ଆଳୁ ପକେଇକିରି ବା ଚୁଡ଼ଚୁଡ଼ା କରିଦେବା, ସମସ୍ତେ ପରିବାର ସାରା ଖାଇପାରିବା। କିନ୍ତୁ କୁକୁଡ଼ାମାନଙ୍କର ଅବସ୍ଥା ଯଦି ଏଇଆ, ତାହେଲେ ଅଣ୍ଡା ଆମକୁ ମିଳିବ କେଉଁଠୁ? ଆମ ପରିବାର ଚାଲିବ କେମିତି? ଗୋଲମାଲ।